ରଣଜୀ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଟିମ୍। ଚଳିତ ମାସ 11 ତାରିଖରୁ ରଣଜୀ ଟ୍ରଫି ଅଭିଯାନ ଆରମ୍ଭ କରିବ ଓଡ଼ିଶା। ରଣଜୀ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଟିମ୍। ଚଳିତ ମାସ 11 ତାରିଖରୁ ରଣଜୀ ଅଭିଯାନ ଆରମ୍ଭ କରିବ ଓଡ଼ିଶା। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଘୋଷଣା ହେଲା ଏହି ଟିମ୍। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଓସିଏ ଚୟନ କମିଟି ଅଧ୍ୟକ୍ଷ ଅମିୟ ରାୟ ଓ କୋଚ୍ ସୁରେନ୍ଦ୍ର ଭାବେ। ବିସିସିଆଇ ଘରୋଇ ସିଜିନର ପ୍ରମୁଖ ପ୍ରତିଯୋଗିତା ରଣଜୀ ଟ୍ରଫି 2024-2025 ପାଇଁ ଆଜି ଘୋଷଣା ପାଇଁ 17 ଜଣିଆ ଓଡ଼ିଶା ଦଳ। ଗୋବିନ୍ଦ ପୋଦାରଙ୍କୁ ଅଧିନାୟକ ଭାର ପ୍ରଦାନ କରିଛି ଓସିଏ। ଯଦି ଟିମ୍ ଦେଖିବା, ତେବେ ଏହି ଟିମ୍ରେ ଶାନ୍ତନୁ ମିଶ୍ର, ଅନୁରାଗ ଷଡ଼ଙ୍ଗୀ, ବିପ୍ଳବ ସାମନ୍ତରାୟ, କାର୍ତ୍ତିକ ବିଶ୍ୱାଳ, ସ୍ୱସ୍ତିକ ସାମଲ ଭଳି ଦକ୍ଷ ଖେଳାଳିଙ୍କୁ ଚୟନ କରିଛି ଚୟନ କମିଟି। ସେହିପରି ନୂଆ ମୁହଁ ହିସାବରେ ଅନିଲ ପରିଡ଼ା ଓ ସୁମିତ ଶର୍ମାଙ୍କୁ ଓଡ଼ିଶା ଟିମ୍ରେ ନଜରରେ ଆସିବେ ଏବଂ ଦୁଇ ୱିକେଟ୍ କିପର ବ୍ୟାଟର ଆଶୀର୍ବାଦ ସ୍ୱାଇଁ, ରାଜେଶ ଧୁପର ମଧ୍ୟ ଟିମ୍ରେ ରହିଛନ୍ତି। ସେହିପରି ବୋଲିଂ ଲାଇନ୍ ଅପ୍ରେ ସୂର୍ଯ୍ୟକାନ୍ତ ପ୍ରଧାନ, ସୁନୀଲ ରାଉଳ, ରାଜେଶ ମହାନ୍ତି, ଦେବବ୍ରତ ପ୍ରଧାନ, ତାରିଣୀ ସହ ହର୍ଷିତ ରାଥୋଡ ଟିମ୍ରେ ମଧ୍ୟ ରହିଛନ୍ତି। ରଣଜୀ ସିଜିନରେ ଓଡ଼ିଶା ମୋଟ 7ଟି ମ୍ୟାଚ୍ ଖେଳିବ ବୋଲି କୁହାଯାଇଛି। ତେବେ ପ୍ରଥମ ମ୍ୟାଚ୍ ତ୍ରିପୁରା ବିପକ୍ଷରେ ଖେଳିବ ଟିମ୍ ଓଡ଼ିଶା। ପରେ ପରେ ଜାମ୍ମୁ କାଶ୍ମୀର, ବରୋଦା, ମୁମ୍ବାଇ, ମହାରାଷ୍ଟ୍ର, ମେଘାଳୟ ଓ ସର୍ଭିସେସକୁ ଭେଟିବ ଓଡ଼ିଶା ଟିମ୍। ଏହି ଟିମ୍ ଗଠନ ପାଇଁ ଓଡ଼ିଶା କ୍ରିକେଟ ଟିମ୍ ଅନେକ କ୍ୟାମ୍ପ ସହ ଅଭ୍ୟାସ ମ୍ୟାଚ୍ ଖେଳିଛି, ଯାହାଦ୍ୱାରା ଏହି ସିଜିନରେ ନିଶ୍ଚୟ ଭଲ କରିବ ବୋଲି ଆଶା କରାଯାଉଛି। ବିଗତ ବର୍ଷମାନଙ୍କରେ ରଣଜୀ ଟ୍ରଫିରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ହୋଇଥିଲା, କିନ୍ତୁ ଚଳିତ ବର୍ଷ ରଣଜୀ ଟ୍ରଫିରେ ଓଡ଼ିଶା ସଫଳତା ପାଇବ ବୋଲି ଆଶା ରଖିଛି ଓସିଏ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।